ନମସ୍କାର, ମୋ ନାଁ ଲକ୍ଷ୍ମୀମଣି ମହାନ୍ତ। ମୁଁ ଜନଜାଗୃତି ମଞ୍ଚ ଲୋକ ସଂଗଠନରୁ କହୁଛି। ଆମ ଗ୍ରାମର ନାଁ ପଣ୍ଡୁଗଡ଼ିଆ, ବ୍ଲକ ବେତନଟି, ଜିଲ୍ଲା ମୟୂରଭଞ୍ଜ। ଆମ ଗ୍ରାମରେ ପାଣିର ବହୁତ ସମସ୍ୟା ରହିଛି। ଗୋଟିଏ ନଳକୂପ ଅଛି, କିନ୍ତୁ ସେଠାରେ ରିପେୟାରିଂ, ଦ୍ୱିତୀୟ ତିନିଥର ରିପେୟାରିଂ ପରେ ବି ସେ ଅସନା ପାଣି ବାହାରୁଛି, କିନ୍ତୁ ଲେଟ୍ରେ ବି ବାହାରୁଛି। ଆଉ ତାକୁ ରିପେୟାରିଂ ପରେ ବି ଯେହେତୁ ସେ ଭଲ ପାଣି ବାହାରୁନି, ଆଉ ନୂଆ ବୋରିଂ ଏମିତି ପାଣି ବାହାରୁଛି। ବହୁତ ଅପରିଷ୍କାର ପାଣି ବାହାରୁଛି, ଗୁଳିଆ ପାଣି। ଗୋରୁ ଗାଈକି ବି ପିଇ ପିଇ ପାରିବେନି। ପାରିବେନି, ଲୁଗାପଟା କିମ୍ବା ଲୋକମାନେ ବି କେହି ବ୍ୟବହାର କରିପାରୁନାହାନ୍ତି। ଆଉ ତେଣୁକରି ଗୋଟେ ନୂଆ ବୋରିଂ କରାଯାଉ। ଆଉ ଏଇ ନଳକୂପ ପାଖରେ ବହୁତ ଅସନା ପଡ଼ିଛି, ଡଷ୍ଟବିନରେ ଅସନା ପଡ଼ିଛି, ତାକୁ ପରିଷ୍କାର ବି କରାଯାଉ ନାହିଁ। ଆଉ ସେଇଥିପାଇଁ ଆମେ ସରକାର ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମର ନୂଆ ବୋରିଂ କରାଯାଉ, ନୂତନ ବୋରିଂ। ଆଉ ଯେମିତି ଏ ପରିଷ୍କାର କରାଯିବ, ସେଥିପାଇଁ ମଧ୍ୟ ଟିକେ ଅନୁରୋଧ କରୁଛୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।